ପବିତ୍ର ରଥଯାତ୍ରା ଯାହାକି ପତିତ ପାବନ ଯାତ୍ରା କରୋନା କଟକଣା ମଧ୍ୟରେ କେବଳ ଶ୍ରୀକ୍ଷେତ୍ର ଧାମ ପୁରୀରେ ରଥଯାତ୍ରା ପାଳନ ହେଉଛି। ଆଜି ଚତୁର୍ଥ ଦେବ ରଥରାଡ଼ ହେଉଛନ୍ତି, କିନ୍ତୁ ପରିତାପର ବିଷୟ ସରକାରଙ୍କର କଟକଣା ଲାଗୁ ହୋଇଛି, କରୋନା କଟକଣା, ଯାହାକି ଆମେ ଅଛୁ ଉଦଳା ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥଙ୍କର ବିଧି ଅନୁସାରେ କେବଳ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ବଡ଼ଦାଣ୍ଡରେ ରଥ ନାହାନ୍ତି। ଏହି ପରମ୍ପରା ଅନୁସାରେ ଉଦଳାରେ ଦୀର୍ଘ ବର୍ଷ ଧରିକି ରଥ ହେଉଥିଲା, ଯେଉଁ ରଥ ତ ପ୍ରଥମ ଦିନ ଦୁଇ ଦିନ ଧରି ପାଳିତ ହୁଏ, ଆଜି ଶ୍ରୀଗୁଣ୍ଡିଚା ଅବସରରେ ପ୍ରଥମ ଦିନ ପୁରୁଷମାନେ ରଥ ଟାଣିଥାନ୍ତି ଏବଂ ଦ୍ୱିତୀୟ ଦିନ ମହିଳା ଶ୍ରଦ୍ଧାଳୁମାନେ ରଥ ଟାଣିଥାନ୍ତି। କିନ୍ତୁ ଆଜି ଜଗନ୍ନାଥ ମନ୍ଦିରରେ କେବଳ ନୀତିକାନ୍ତି ଅନୁସାରେ ସମ୍ପନ୍ନ ହେଉଛି ଜଗନ୍ନାଥଙ୍କର ଏହି ଶ୍ରୀଗୁଣ୍ଡିଚା ଯାତ୍ରା, ଏହି ପତିତ ପାବନ ଯାତ୍ରା। ଆମେ ଆଜି ନୟାଙ୍କୁ ପଚାରି ବୁଝିବା ଯେ କେଉଁ ପ୍ରକାରରେ ପୂଜା ହେଉଛି, ତ ଜଗନ୍ନାଥ ମନ୍ଦିରରେ ତ କେମିତି ପୂଜା ହେଉଛି, ତ ଏଇ ପରିପ୍ରେକ୍ଷୀରେ ଆମେ ନନାଙ୍କ ପାଖରେ ଆଜି ଅଛେ। ଜଗନ୍ନାଥ ମହାପ୍ରଭୁ ଆଜି ରତ୍ନ ସିଂହାସନରୁ ଜନ୍ମ ବେଦିକି ଯାଇଥାନ୍ତେ, କିନ୍ତୁ ଆଜି ଏଇ ଭକ୍ତମାନଙ୍କ ଗହଣରେ ଆଜି ହୁଳହୁଳି ଶଙ୍କଧ୍ୱନି ଶୁଣିବାକୁ ମିଳୁନାହିଁ। ଆଜି ରଥଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଭକ୍ତଶୂନ୍ୟ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର, ସେ ହେଉଛନ୍ତି ଭକ୍ତ ବତ୍ସଳ ପରି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ଭକ୍ତକୁ ସବୁବେଳେ ଆପଣାର କରିଥାନ୍ତି। କିନ୍ତୁ କରୋନା କଟକଣା ମଧ୍ୟରେ ଆଜି ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆମେ କେବଳ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁମାନଙ୍କ ନିକଟରେ ଯେ ଆଜି କେମିତି ରହିଛି, ଏଠାରେ କେମିତି ମାହୁଲ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କେମିତି ତ ମାହୁଲ ରହିଛି। ତ ଏହି ପରିପ୍ରେକ୍ଷୀରେ ଆମେ ପଚାରି ବୁଝିବା ନନାଙ୍କୁ, ଆଜି କେମିତି ରଥ ତ ବନ୍ଦ ହେଇଛି, କରୋନା କଟକଣାରେ କେମିତି ନୀତିକାନ୍ତି ଚାଲିଛି? ଆଜ୍ଞା, ନୀତିକାନ୍ତି ଯେମିତି ଆମର ଚାଲିବା କଥା ଚାଲିଛି ଠିକ୍, ଲୋକଙ୍କ ସମାଗମ ସେମିତି ଆମେ ସଂଯୋଗ ରଖିଛୁ, ମାନେ ନିୟମ କିଛି ଉଲ୍ଲଂଘନ ହେଉନାହିଁ। ଆମର ଠାକୁରଙ୍କ ନୀତିକାନ୍ତି ପ୍ରତ୍ୟେକ ଦିନ ଯେମିତି ଚାଲିବା କଥା ଚାଲିଛି, ସକାଳ ଆମର ଆଳତୀ ଭୋଗ ହୋଇଛି, ତାଙ୍କର ରଥ ସମୟରେ ଯେମିତି କାର୍ଯ୍ୟକ୍ରମ ସବୁ ହୁଏ ସବୁ ଚାଲିଛି ଠିକ୍। ଆମର ପୁରୋହିତ ତାପରେ ଆପଣ ଯାହା କହିବେ, ଯାହାକି କେବଳ ମନ୍ଦିରରେ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି ଚତୁର୍ଥ ଦେବଙ୍କୁ, କିନ୍ତୁ ଯେଉଁ ନୀତିକାନ୍ତି ଆଜି ଚାଲିଛି କେବଳ ରୀତିକାନ୍ତି ଅନୁସାରେ ସମ୍ପନ୍ନ ହେଉଛି ରଥଯାତ୍ରା, ସେଇ ଗୁଣ୍ଡିଚା ଯାତ୍ରା ଆଜି ଆମେ ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା, ତ ଆଜି କେମିତି ଏ ନୀତିକାନ୍ତି ଅନୁସାରେ ଚାଲିଛି ରଥଯାତ୍ରା, ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ଖୁସି ଅଛି। ରଥଦାଣ୍ଡରେ ଆଜି ରଥାରୂଢ଼ ହୋଇଥାନ୍ତି ଚତୁର୍ଥ ଦେବ, ଆଜି ରଥ ନାହିଁ, ପଥ ନାହିଁ, କି ଆଜି କେବଳ ମନ୍ଦିରରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଆକର୍ଷଣ ଥିଲା ତାହା ମଧ୍ୟ ନାହିଁ କରୋନା କଟକଣା ଭିତରେ, ଆପଣ ଟିକେ ପ୍ରତିକ୍ରିୟା ଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବଳିଆର ଭୁଜ ମହାପ୍ରଭୁ ତାଙ୍କର ମାଉସୀ ଘରକୁ ଯିବା କଥା, କିନ୍ତୁ ଏ ଯେଉଁ କରୋନା କଟକଣା ପାଇଁ ଭଗବାନ ଯାଇପାରୁନାହାନ୍ତି। କେତେ ଭକ୍ତ ଯେ ଅପେକ୍ଷା କରିଥିବେ, ଆଜି ରାସ୍ତା କଡ଼ର ପ୍ରଭୁ ଯେତେବେଳେ ମାଉସୀ ଘରକୁ ଯାଆନ୍ତି ସେତେବେଳେ ସମସ୍ତଙ୍କୁ ପତିତ ପାବନ ତାଙ୍କ ନାମ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବାହୁ ଛାୟା ତଳେ ତାଙ୍କୁ ରକ୍ଷା କରିବା ପାଇଁ ବାହୁ ଟେକି ଦେଇକି ଯାଆନ୍ତି। କିନ୍ତୁ ହେ ପ୍ରଭୁ, ଏ କରୋନା କଟକଣା ପାଇଁ ଏ ବର୍ଷ ପ୍ରଭୁ ଆଉ ଯାଇପାରିଲେ ନାହିଁ, ଏବଂ ତାଙ୍କର ନିଜ କ୍ଷେତ୍ର ପୁରୀକୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ଆମେ ଯିବା ପାଇଁ ରଥକୁ ତା ବି ବନ୍ଦ କରିଦିଆ ହେଇଛି, ବାରଣ କରିଛି। ଇଏ ପ୍ରଭୁଙ୍କର କ'ଣ ଲୀଳା ଆମେ ସବୁ ଜାଣିନାହୁଁ, କେବଳ ଅନ୍ତର ଭିତରେ ଭଗବାନଙ୍କୁ ଡାକିକି ପ୍ରଭୁଙ୍କୁ ଡାକିକି ଏଇଠି ତାଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଏ କରୋନା ଦୁଃଖ ଦୂର କରି ଆମକୁ ଭଲ ରଖେ, ଏବଂ ଆସନ୍ତା ବର୍ଷକୁ ଏକ ମାଉସୀ ଘରକୁ ଯିବ, ଏ କଳି ଯୁଗର ବର୍ଷ ବର୍ଷ ଆମେ ଆପଣଙ୍କୁ ଅପେକ୍ଷା କରିଥାଉଁ ଥରେ ଦର୍ଶନ କରିବା ରାସ୍ତାର, କିନ୍ତୁ ଭକ୍ତମାନେ ସବୁ ଅପେକ୍ଷା କରିକି ନିରାଶ ହେଇକି ରହୁଛନ୍ତି, କ'ଣ କରାଯିବ ଏସବୁ ତାଙ୍କର ଇଚ୍ଛା। ଜୟ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ଯିଏକି ଜଗତର କର୍ତ୍ତା, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଓଡ଼ିଆମାନଙ୍କର ବଡ଼ ଠାକୁର ଇଷ୍ଟଦେବ, ଆଜି ତାଙ୍କରି ଇଚ୍ଛା, ସମସ୍ତେ ତାଙ୍କରି ସେ ଜଗନ୍ନାଥଙ୍କ କରୁଣା। ଆଜି କରୋନା ମହାମାରୀ ପାଇଁ ରଥ ବନ୍ଦ ହୋଇଯାଇଛି, ଯିଏକି ମହିଳା ଶ୍ରଦ୍ଧାଳୁମାନେ ଯେଉଁ ପରମ୍ପରା ଅଛି ଉଦଳା ରଥଯାତ୍ରାରେ, ପ୍ରଥମ ଦିନେ ପୁରୁଷ ଶ୍ରଦ୍ଧାଳୁମାନେ ରଥ ଟାଣିଥାନ୍ତି, ଚତୁର୍ଥ ଦେବଙ୍କ ରଥ ରୂଢ଼ା କଲା ପରେ ରଥ ଟାଣିଥାନ୍ତି, ଦ୍ୱିତୀୟ ଦିନରେ ମହିଳା ଶ୍ରଦ୍ଧାଳୁମାନେ ରଥ ଟାଣିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତା କଟକଣା ଯୋଗୁଁ ବନ୍ଦ ହୋଇଯାଇଛି। ଆମେ ଜଗନ୍ନାଥ ମନ୍ଦିର ଉଦଳା ଜଗନ୍ନାଥ ମନ୍ଦିରର ଏ ଦୃଶ୍ୟ ଆମେ ଦେଖାଉଛୁ, କେବଳ ସମସ୍ତଙ୍କ ଭିତରେ ଗୋଟିଏ ଉଦ୍ବେଗ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ଦିନରେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଥ ଦେବଙ୍କୁ ଦର୍ଶନ କରିଥିଲେ,
तो पतित पापन जात्रा रे ये जो मुक्ति मिले तार सुजोग नहीं पारती आज श्रद्धा मान केवल जगन्नाथ मंदिर रे दर्शन करुंट जगन्नाथ को महाप्रभु आज रत्न बेदी छाड़ी आज जन्म बेदी की जाते किंतु आज से ही रीतिकांति अनुसार यही जगन्नाथ मंदिर रे यही कार्यक्रम सब होमें पचारि बुझा जे कि मुख्य पूजक आम पाखे रही तो आम पचारि बुझा तो आज कि भाग कार्यक्रम रोची आज किमती भक्त मान तो आसुचंती महाप्रभु को दर्शन करुचंती आज किमी नीतिकांति अनुसार पूजा अर्चना जय जगन्नाथ ओम नीलाचल निवासाय नित्याय परमात्मनि दार ब्रह्म स्वरूपाय चतुर्धा मूर्तये नमः ओम नीलाद्रु शंख मध्ये सतदलकमणि रत्न सिंहासनस्थम सर्वालंकार युक्त नवघनरुचिरम संयुक्त चग्रजे रंगभद्राय वाम पार्श्व रथ चरण जुदु ब्रह्मरुंद्रेन्द्र वंद्यंग विदारम सारमीश सुजन परिवृतम ब्रह्म दारु नमामिहम जय जगन्नाथ बलभद्र जगन्नाथ माँ सुभद्रा देवी श्री श्री सुदर्शन चतुर्धा मूर्ति आज श्रीगुंडीजा रथयात्रा महाप्रभुंकर मंगलारती परे ठाकुरंकर बाल्यभोग तत्सहित ठाकुरंकर अधिवासा आदि कर्म जेमिति नित्यकांति ठाकुरंकर प्रत्येक रथयात्रा जमीती श्रीगुंडीजा रथयात्रा हुए ठीक से ही आम परिपालित यथासंख्यक भक्त गहन आमर पूजा अर्चना जो रथटणा हुए ता संपूर्ण बंद हो जाए मंदिर संपूर्ण माने नीरव हो जाए लोकसंख्या जमारू भक्त मान भक्त गहण ना श्रद्धा मान आवेग कमी अच्छी रथारूढ़ चतुर्थ देव समस्त समस्त भावविहल महाप्रभु भावविहलित हो पड़ते रथ टणा ही पारा ना रथ बंद हो जाए तेणु लोक मैंने संपूर्ण दुखित जे महाप्रभुंकर रथयात्रा रथ रथारूढ़ से दर्शन करें तेणु ये हूँ सरकार नीति को आयता आईन को आम समस्ते जी पड़वा कथा आम पड़ीचु समस्ते सरकार कोरोना कोविड नियम को आम पालन करी यथाशक्ति अनुसार महाप्रभुंकर नीतिकांति आम यथाशक्ति प्रलिपायित करी जय जगन्नाथ जहाँकि उत्तरा जगन्नाथ मंदिर मुख्य पूजक रतिकांत दास आमको सूचना दूसरे जे सरकार नीतिकांति अनुसार जगन्नाथ मंदिर रे श्री जगन्नाथ महाप्रभुंकर चतुर्थ देवंकर पूजा अर्चना चली रथारूढ़ पारी ना ठाकुर चलित बर्ष जेहेतु सरकार कटक लागू होतीपाई केवल दर्शन करुंट आसी श्रृंखलित भाव में कोरोना कटक गुरुत्व जो श्रद्धा मैंने आसुंच महिला पुरुष श्रद्धा मैंने आसल पुष्पाजलि प्रदान करवल भक्त दर्शन करुंटे होती जगतर नाथ जगन्नाथ बलियार भुज दर्शन दौंती से केवल भक्त मैंने ही सन्तुष्ट होती आम रखा उदलारू संतोष बाचनी रिपोर्ट अर्गस न्यूज।